ଆପଣ ନୋଟିସ୍ କରିଥିବେ ଗୋଟେ ଗୋଟେ ଲୋକଙ୍କ ନେଲ୍ ନଖରେ ହ୍ୱାଇଟ୍ ସ୍ପଟ୍ ହୋଇଥାଏ ଆଉ କିଛି ଲୋକମାନଙ୍କର ନଖରେ ହ୍ୱାଇଟ୍ ସ୍ପଟ୍ ହୋଇନଥାଏ। କିନ୍ତୁ ଏ ହ୍ୱାଇଟ୍ ସ୍ପଟ୍ କାହିଁକି ହୋଇଥାଏ? ଏହି ହ୍ୱାଇଟ୍ ସ୍ପଟ୍କୁ ଆକ୍ଚୁଆଲି ଲିକୋନାଇଚିଆ କୁହାଯାଏ। ଏହା ଗ୍ରୀକ୍ ଟର୍ମରୁ ଆସିଛି। ଲିକୋ ମାନେ ହ୍ୱାଇଟ୍, ନାଇଚିଆ ମାନେ ନେଲ୍। ଆପଣଙ୍କ ନଖରେ ହ୍ୱାଇଟ୍ ସ୍ପଟ୍ ହୋଇଥିବାରୁ ମେଡିକାଲ ଟର୍ମ ହିସାବରେ ଲିକୋନାଇଚିଆ କୁହାଯାଏ। ଏମିତି ବି ଲୋକ କହିଥାନ୍ତି ଏହା କ୍ୟାଲସିୟମ ଅଭାବରୁ ହୋଇଥାଏ, କିନ୍ତୁ ଏହା କ୍ୟାଲସିୟମ ଅଭାବରୁ ହୋଇନଥାଏ। ଯେତେବେଳେ ଆପଣଙ୍କର ନଖର ମ୍ୟାଟ୍ରିକ୍ସ ଆଘାତ ହୋଇଥାଏ ସେତେବେଳେ ଆପଣଙ୍କ ନଖରେ ହ୍ୱାଇଟ୍ ସ୍ପଟ୍ର ଚିହ୍ନ ହୋଇଥାଏ। ନେଲ୍ ନଖ ବିଷୟରେ ଆଉ ଗୋଟେ ଫ୍ୟାକ୍ଟ, ନଖ କେରାଟିନ୍ରୁ ତିଆରି ହୋଇଥାଏ। କେରାଟିନ୍ ସେହି ଏଲିମେଣ୍ଟ ହୋଇଥାଏ ଯେଥିରୁ ଆମର ହେୟାର ଚୁଟି ତିଆରି ହୋଇଥାଏ। ଆପଣଙ୍କର ହାତର ନଖ 2.5 ମିଲିମିଟର ପ୍ରତି ମାସରେ ବଢ଼ିଥାଏ ଆଉ ଗୋଡ଼ର ନଖ ପ୍ରତି ମାସରେ 1.6 ମିଲିମିଟର ବଢ଼ିଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ଯିବା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ।